ଜୋରାଡୋବ୍ରା ପେକ୍ସର ପ୍ରଥମ ରବି ଧାନ ମଣ୍ଡି ଉଦ୍ଘାଟିତ। ରବି ଧାନ କ୍ରୟ ପାଇଁ ମଣ୍ଡି ପ୍ରସ୍ତୁତ। କଳାହାଣ୍ଡି ଜିଲ୍ଲାର ଜୋରାଡୋବ୍ରା ପ୍ରାଥମିକ କୃଷି ସମବାୟ ସମିତିରେ ଜିଲ୍ଲାର ରବି ଧାନ ସଂଗ୍ରହ ପାଇଁ ଆଜି ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଉଦ୍ଘାଟିତ ଉତ୍ସବରେ ସ୍ଥାନୀୟ ବିଧାୟକ ଭୂପେନ୍ଦ୍ର ପାଣିଗ୍ରାହୀ, ଏସିଏସ୍ଓ ଧୁମରାମ ମୁର୍ମୁ, ଏସ୍ଏଆରସିଏସ୍ ପ୍ରବୀର କୁମାର ଘୋଷ, ସୁରେନ୍ଦ୍ର ମାଝୀ, ଅର୍ଜୟ କୁମାର ମୁଦୁଲି, I Shantakar Pradhan, CE Abhay Patnaik, purchase officer Sumanta Kumar Sahu ମାନଙ୍କ ସହ ଚାଷୀ ମକରଧ୍ୱଜ ସାହୁ, ଲିଲେଶ ସାହୁ, ଜିତେନ୍ଦ୍ର ସାହୁ, ଲାଭି ରଣା, କନ୍ଦର୍ପ ସାହୁ, ସନ୍ତୋଷ ସାହୁ ଏବଂ ଚୌଧୁରୀ ସାହୁ ଉପସ୍ଥିତ ରହି ଭିଡିଓ ମାଧ୍ୟମରେ ମଣ୍ଡି ଉଦ୍ଘାଟିତ କରିଥିଲେ। ଖଲିଆପାଲି ମଣ୍ଡିରୁ 10,000 ଓ ଜୋରାଡୋବ୍ରା ସାପଲହରା ମଣ୍ଡିରୁ 5000 କ୍ୱିଣ୍ଟାଲ, ସର୍ବମୋଟ 15,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଯୋଜନା କରାଯାଇଛି। ସାପଲହରା, ବାଞ୍ଜିପଦର ଓ ଜୋରାଡୋବ୍ରା ଗ୍ରାମର ଅନେକ ଚାଷୀଙ୍କ ଠାରୁ ଆଜି ପ୍ରଥମ ଦିନରେ 700 ପ୍ୟାକେଟ ଧାନ ସଂଗ୍ରହ କରାଯାଇଛି। ଗତବର୍ଷ ଖରିଫ ଧାନ ସଂଗ୍ରହ ସମୟରେ ଜିଲ୍ଲାର ଅନେକ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଜୋରାଡୋବ୍ରା ପ୍ରାଥମିକ କୃଷି ସମବାୟ ସମିତିରେ ବହୁ ସୁବିଧାରେ ଧାନ ବିକ୍ରୟ କରିପାରିଥିଲେ। ତେଣୁ ଅଞ୍ଚଳର ଚାଷୀମାନେ ଜୋରାଡୋବ୍ରା ପ୍ରାଥମିକ କୃଷି ସମବାୟ ସମିତି ସମ୍ପାଦକ ଓ ସହସମ୍ପାଦକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଚଳିତ ବର୍ଷର ପ୍ରଥମ ରବି ଧାନ ଚାଷୀମାନଙ୍କ ଠାରୁ ସଂଗ୍ରହ କରାଯାଉଥିବା ବେଳେ ଚାଷୀମାନଙ୍କୁ ଧାନ ବିକ୍ରୟ ପାଇଁ ଜୋରାଡୋବ୍ରା ପ୍ରାଥମିକ କୃଷି ସମବାୟର ସମସ୍ତ କର୍ମଚାରୀ ସହଯୋଗ କରୁଛନ୍ତି। କଳାହାଣ୍ଡିରୁ କ୍ୟାମେରାମ୍ୟାନ ରାଜେଶଙ୍କ ସହିତ ଭୀଷ୍ମ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ବାର୍ତ୍ତା।